ଡବଲ ସେଞ୍ଚୁରୀ ମାରିବା ପୂର୍ବରୁ ଗାଳି କରିବା ପାଇଁ କାହିଁକି ବିରାଟଙ୍କୁ କହିଥିଲେ ଇଶାନ? ବାଂଲାଦେଶ ବିପକ୍ଷ ଦିନିକିଆରେ ଦ୍ୱିଶତକ ହାସଲ କରିବା ପରେ ଇଶାନ କିଷାନଙ୍କୁ ଶୁଭମନ ଗିଲ୍ ସାକ୍ଷାତକାର କରିଥିଲେ। ଖେଳ ସମୟରେ ବିରାଟଙ୍କ ସହିତ କ'ଣ ସବୁ କଥା ହେଉଥିଲେ ଏବଂ ମ୍ୟାଚ୍ ପୂର୍ବରୁ କେମିତି ଅଭ୍ୟାସ କରିଥିଲେ ବୋଲି ଶୁଭମନ ଗିଲ୍ ଇଶାନ କିଷାନଙ୍କୁ ପ୍ରଶ୍ନ କରିଥିଲେ। ଇଶାନ କହିଥିଲେ ଯେ, ମୁଁ ନେଟ୍ ଅଧିବେଶନର ଅଭ୍ୟାସ କରୁଛି। ପୂର୍ବ ଦୁଇଟି ମ୍ୟାଚ୍ରେ ମଧ୍ୟ ମୁଁ ବହୁତ ଅଭ୍ୟାସ କରିଥିଲି, କିନ୍ତୁ ସେଠାରେ ଅଭ୍ୟାସ ୱିକେଟ୍ ଭଲ ନଥିଲା। ତେଣୁ ମୁଁ ଭାବିଲି ଟିକିଏ ଅଭ୍ୟାସ କରିବା ଭଲ ହେବ। ସୂର୍ଯ୍ୟ ଭାଇ ମଧ୍ୟ ଟି20 ବିଶ୍ୱକପରେ ଅଭ୍ୟାସ କରୁଥିଲେ। ମୁଁ ମଧ୍ୟ ସେହିପରି କଲି। ଇଶାନ କହିଥିଲେ କି, ଯେତେବେଳେ ମୁଁ ଦ୍ୱିତୀୟ ଶତକ ନିକଟତର ହୋଇଥିଲି, ସେତେବେଳେ ମୁଁ ବିରାଟ ଭାଇଙ୍କୁ କହିଥିଲି କି, ଭାଇ, ମୋତେ ଟିକେ ଗାଳି କରୁଥିବେ ସିଙ୍ଗଲ ରନ୍ ପାଇଁ, ନହେଲେ ମୁଁ ବଲକୁ ମାରି ଉଡ଼ାଇ ଦେବି ବୋଲି ସେ କହିଥିଲେ। କାହିଁକି ନା ମୋର ମନ କହୁଥିଲା କି ମୁଁ କେବଳ ଛକା ମାରି ଦ୍ୱିଶତକ ପୂରଣ କରିବାକୁ। ଏକଥା ଶୁଣିବା ପରେ ମଧ୍ୟ ବିରାଟ ଭାଇ ନନ୍ ଷ୍ଟ୍ରାଇକ୍ ସାଇଡ୍କୁ ସିଙ୍ଗଲ ନେବାକୁ କହୁଥିଲେ। ତାଙ୍କ କଥା ମାନି କରି ମୁଁ ସିଙ୍ଗଲ ନେଇ ଦ୍ୱିଶତକ ପୂରଣ କରିଥିଲି।